ଜୟ ଶ୍ରୀ ଜଗନ୍ନାଥ ଆଜ୍ଞା। ବୁଲୁଛି ଦୋଷୀ, ଧରା ପଡୁଛନ୍ତି କିଏ? ଧରା ପଡୁଛନ୍ତି ଅଭିଯୁକ୍ତ ପରେ ଅଭିଯୁକ୍ତ, ହେଲେ ମୁଖ୍ୟ ଆସାମୀ ପାଖରେ ପହଞ୍ଚିବାକୁ କ୍ରାଇମବ୍ରାଞ୍ଚ ଟିମ୍କୁ ଆଉ କେତେ ଦିନ ସମୟ ଆଜ୍ଞା ଲାଗିବ? ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ଘଟଣାକୁ ଆଜ୍ଞା 53 ଦିନ ବିତିଲାଣି। ଦିନକୁ ଦିନ ନୂଆ ନୂଆ ଅଭିଯୁକ୍ତ ବି ଚିହ୍ନଟ ହେଉଛନ୍ତି। ଗତକାଲି କଟକ ଘଟଣା ପଛରେ ଆଉ ଜଣେ ଅଭିଯୁକ୍ତ କ୍ରାଇମବ୍ରାଞ୍ଚ ଟିମ୍ ଆଜ୍ଞା ଗିରଫ କରିଛି। ଗିରଫର ସଂଖ୍ୟା 19କୁ ବୃଦ୍ଧି। ହେଲେ ପ୍ରଶ୍ନ, ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବାକୁ ଆଜ୍ଞା ଆଉ କେତେ ଦିନ ସମୟ ଲାଗିବ? କୁହାଯାଇଛି, ତଦନ୍ତ ପ୍ରକ୍ରିୟା ଅନୁଯାୟୀ ଆଉ ଅଳ୍ପ ଦିନ ମଧ୍ୟରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ପାଖରେ ପହଞ୍ଚିବ ଆଇନର ବ୍ୟବସ୍ଥା। ଏହାର ମଧ୍ୟରେ ଚର୍ଚ୍ଚା ଥିବା ସୌମ୍ୟଙ୍କ ବନ୍ଧୁ ଓମ୍ ପ୍ରକାଶକୁ ଜେରା କରାଯିବ କି? ଏନ୍ଏଚ୍ଆରସି ତଦନ୍ତ ସମୟରେ ଓମ୍କୁ ବହୁତ ଜୋରସେ ଘାଣ୍ଟିଥିଲା। ଏବେ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ ପାଇଁ ଓମ୍କୁ ମାରାଥନ ଜେରା କରିବ କି? ପ୍ରଶ୍ନ, ଖୁବ୍ ଶୀଘ୍ର ମିଳିବାକୁ ଯାଉଥିବା ଏବେ ଅନୁମାନ କରାଯାଉଛି। ଯେ ପର୍ଯ୍ୟନ୍ତ ଆଜ୍ଞା ସୌମ୍ୟକୁ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ। ଜଷ୍ଟିସ୍ ଫର ସୌମ୍ୟ। ଜୟ ଶ୍ରୀ ଜଗନ୍ନାଥ। Apa ଯାହା କହିଲେ ଠିକ କଥା। ମୁଁ ବି ବୁଝିପାରୁନାହିଁ, କ'ଣ ପାଇଁ ମୁଖ୍ୟ ଅଭିଯୁକ୍ତକୁ ଏତେ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ବହୁତ ଆଶ୍ଚର୍ଯ୍ୟର କଥା। ସବୁ ପ୍ରମାଣ ଥାଇକି କିଛି ହୋଇପାରୁନାହିଁ, କିନ୍ତୁ କାହିଁକି? ଲାଗୁଛି ଚାପ ପ୍ରୟୋଗ କରାଯାଉଛି, ବହୁତ ଚାପ ପ୍ରୟୋଗ।